ଗଭର୍ଣ୍ଣର ମହାମହିମ ଉଦ୍ବୋଧନ ଦେଲାବେଳେ ଗୃହ ବର୍ଜନ କରିବା କ୍ରିମିନାଲ ଅପରାଧ ଅଟେ ଏବଂ ସେଥିପାଇଁ ଲିଡର ଅଫ୍ the ଅପୋଜିସନକୁ ଗିରଫ କରାଯିବା ଉଚିତ। ସେ ବୋଧେ ଭୁଲିଗଲେ, ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ଉପନେତା ଥିଲେ ଏବଂ ତାଙ୍କ ସଦସ୍ୟମାନେ ବାଚସ୍ପତିଙ୍କ ପ୍ରତି କିଭଳି ଆଚରଣ କରିଥିଲେ ଏବଂ ଗଭର୍ଣ୍ଣର ମହାମହିମ ଭାଷଣ ରଖିଲା ବେଳକୁ କିଭଳି ଭାବରେ କାଗଜ ପକାଇ ୱାକଆଉଟ୍ କରିଥିଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଜଣାଇଥିଲେ, ସେଟା ବୋଧେ ସେ ଭୁଲିଗଲେ। ତ ଆମର ମୁଖ୍ୟତଃ ଡିମାଣ୍ଡ ଥିଲା କି ଏ ଯେଉଁ ବାକ୍ୟ ସେ ବ୍ୟବହାର କରିଛନ୍ତି, ଆରେଷ୍ଟ ବାକ୍ୟ, ୟାକୁ ବିଧାନସଭା ପ୍ରୋସିଡିଂରୁ ବାଦ ଦିଆଯାଉ। କିନ୍ତୁ ଅଦ୍ୟାବଧି ସ୍ପିକର କହିଥିଲେ ନିଷ୍ପତ୍ତି ନେବେ ବୋଲି, କିନ୍ତୁ ବିଧାନସଭା ସତ୍ର ସରିବାକୁ ଆଇଲାଣି ଏବଂ ସେ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦ୍ୱିତୀୟ ପ୍ରସଙ୍ଗଟି ହେଲା କି ମହାପ୍ରଭୁଙ୍କର ରଥଯାତ୍ରା ବେଳେ ଗଭର୍ଣ୍ଣର ହାଉସରେ ପୁରୀରେ ଏକ ଅଘଟଣ ଘଟିଥିଲା, ଯାହାଦ୍ୱାରା କି ମାନ୍ୟବର ରାଜ୍ୟପାଳଙ୍କର ଯିଏ ପୁଅ, ସେ ଜଣେ ସରକାରୀ କର୍ମଚାରୀ ଏଏସ୍ଓଙ୍କ ଉପରେ ଅସଦ ଆଚରଣ କରିଥିଲେ। ଯୋଉଠି ଭାରତର ରାଷ୍ଟ୍ରପତି ରହୁଥିଲେ ବା ରହିବାକୁ ବ୍ୟବସ୍ଥା ଥିଲା, ସେଠି ଅନ୍ୟ କେହି ରହିବା ଉଚିତ ନୁହେଁ। ଗଭର୍ଣ୍ଣରଙ୍କ ପୁଅ ସେଠି କରୁଥିଲେ କ'ଣ? 15 ଦିନ ଭିତରେ ଆମେ ନିର୍ଦ୍ଦେଶ ଦେଇଛୁ ପୁରୀ ଜିଲ୍ଲାପାଳଙ୍କୁ ତତ୍ତ୍ୱାବଧାନ କରି ରିପୋର୍ଟ ଦେବେ। 15 ଦିନ ଯାଇକି ଦେଢ଼ ମାସ ଗଲା, ଏପର୍ଯ୍ୟନ୍ତ ବିଧାନସଭାରେ କୌଣସି ରିପୋର୍ଟ ଉତ୍ଥାପନ ହେଲା ନାହିଁ। ତା ମାନେ ଏହା ଯୋଉ ସ୍ପଷ୍ଟ ଜଣାପଡୁଛି କି ରାଜ୍ୟପାଳଙ୍କୁ ଏବଂ ତାଙ୍କ ପୁଅକୁ ଘଣ୍ଟ ଘୋଡ଼ଉଛନ୍ତି। ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ଗସ୍ତ ପୂର୍ବ ଦିନ ତରବରିଆ ଭାବରେ ଅଗ୍ନିବୀରମାନଙ୍କୁ ଚାକିରି ସଂରକ୍ଷଣ ଦିଆଯିବ ବୋଲିକି ଏକ ଘୋଷଣା କରିକି ଗଲେ, ଯୋଉଟାକି ଗୃହର ଯୋଉ ପ୍ରବଧାନ ଅଛି ତାକୁ ଉଲ୍ଲଂଘନ କଲା। ଏବଂ ଗୃହର ପ୍ରବଧାନକୁ ଯଦି ଉଲ୍ଲଂଘନ କରାଯାଏ ବା ରୁଲ୍ସ ଆଣ୍ଡ ରେଗୁଲେସନକୁ ଯଦି ଭାଇଲେଟ୍ କରାଯାଏ, ସେଟା ପ୍ରିଭିଲେଜ ନୋଟିସ୍ ଦିଆଯାଏ। ବିଜୁ ଜନତା ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନାଁରେ ପ୍ରିଭିଲେଜ ମୋସନ ଆଣିଥିଲୁ ଏବଂ ବାଚସ୍ପତି ମହୋଦୟ ତାକୁ ମଧ୍ୟ କହିଲେ ବିଚାରକୁ ନେବେ। ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ବିଚାର ହେଲା ନାହିଁ। ଇଏ ତିନୋଟି ପ୍ରସଙ୍ଗ ଆଜି ମୁଁ ଶୂନ୍ୟ କାଳରେ ମାନ୍ୟବର ବାଚସ୍ପତି ମହୋଦୟଙ୍କ କଥା ପଚାରିଲି କି ଆଉ କେତେ ଦିନ ଲାଗିବ ଆପଣଙ୍କୁ ବିଚାର କରିବା ପାଇଁ? ଏବଂ ମାନ୍ୟବର ବାଚସ୍ପତି ମହୋଦୟ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଯାହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ସରକାରଙ୍କର ଅପାରଗତା ଏବଂ ସରକାରଙ୍କ ନିଷ୍ପତ୍ତି ନେବାର କ୍ଷମତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।